ଲକ୍ଷ୍ମୀକାନ୍ତ ବେହେରା। ମୁଁ ଚମ୍ପାମୁଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର। ମୁଁ ବିକଶିତ ଭାରତ ଭାରତ ପାଇଁ ଏକ ସ୍ୱାସ୍ଥ୍ୟ ପ୍ରୋଜେକ୍ଟ ବନାଇଛି। ମୋ ଟିମ୍ ନାମ କିରୁଟ ଟିମ୍। ସମସ୍ୟା ଏ ପ୍ରୋଜେକ୍ଟ ବନେଇବାର କାରଣ ହେଉଛି ସମସ୍ୟା। ଆଜିକାଲି ସ୍ୱାସ୍ଥ୍ୟ ରକ୍ଷା ହେଉଛି ସବୁଠାରୁ ବଡ଼ ସମ୍ପଦ। ଏହି ଏହି ତେଣୁ କୁହାଯାଇଛି ଯେ health is wealth। ଯଦି ସ୍ୱାସ୍ଥ୍ୟ ଠିକ୍ ଅଛି, ସବୁ ଠିକ୍ ଅଛି। କିନ୍ତୁ ଯଦି ଆମେ ସ୍ୱାସ୍ଥ୍ୟ ରକ୍ଷାର ନିୟମ ପାଳନ କରୁ, ତାହେଲେ ଆମେ ଏକ ସୁନ୍ଦର ଜୀବନଯାପନ କରିବା। ବହୁତ ଲୋକ ଆଜିକାଲି ବିଭିନ୍ନ ପ୍ରକାରର ଖାଦ୍ୟ ଅଭ୍ୟାସ ଯୋଗୁଁ ସ୍ୱାସ୍ଥ୍ୟହୀନ କରିଲେଣି। କାରଣ ବ୍ୟକ୍ତିଗତ ସୁରକ୍ଷା ନିୟମ ପାଳନ ନ କରିବା, ବ୍ୟାୟାମ ନ କରିବା, ଫାଷ୍ଟଫୁଡ଼ର ବ୍ୟବହାର ଅଧିକ ମାତ୍ରାରେ କରିବା, ଜନସଚେତନାର ଅଭାବ ଯୋଗୁଁ। ପ୍ରତିକାରକ ପ୍ରତିଦିନ ବ୍ୟାୟାମ କରିବା। ଏଇଟା ବ୍ୟାୟାମ ସେଣ୍ଟର। ପ୍ରତିଦିନ ବ୍ୟାୟାମ କରିବା, ଘରୋଇ ଖାଦ୍ୟ ଖାଇବା, ବିଭିନ୍ନ ଜନସଚେତନାର କାର୍ଯ୍ୟକୁ ସ୍ୱାସ୍ଥ୍ୟ ରଖିବା ସହ ନିଜ ଜୀବନଶୈଳୀର ବ୍ୟବହାର କରିବା, ନିଶା ଦ୍ରବ୍ୟକୁ ବର୍ଜନ କରିବା, ତା ସହିତ ଯୋଗାଯୋଗକୁ ପରିବେଶକୁ ସଫା ରଖିବା। ଏଇଟା ସବୁ ଆମ ପ୍ରୋଜେକ୍ଟର ବା ଆମ ଗଛରେ, ଆମ ଘରରେ ପାଖରେ ଗଛ ଅଛି। ସେ ଏଇ ଗଛକୁ ଅଦା ଗଛ, ନିମ ଗଛ, ସବୁ ଏଇ ଗଛକୁ ଖାଇଲେ ଦେହ ସୁସ୍ଥ ରହିବ। ଏଇଟା ବ୍ୟାଡ୍ ଇଫେକ୍ଟ, ଏଇଟା ଭଲ ଇଫେକ୍ଟ, ଏଇଟା ବ୍ୟାଡ୍ ଇଫେକ୍ଟ। ଏଇଟା ବ୍ୟାୟାମ ସେଣ୍ଟର। ଆମ ଘର ପାଖରେ ବ୍ୟାୟାମ ସେଣ୍ଟର ଅଛି। ଏଇ ବ୍ୟାୟାମ ସେଣ୍ଟରକୁ ଯାଇକି ସମସ୍ତେ ବ୍ୟାୟାମ କଲେ ନିଜ ଦେହକୁ ସୁସ୍ଥ ରଖିବ। ଏଇଠି ଡଷ୍ଟବିନ୍ ଅଛି। ଡଷ୍ଟବିନ୍କୁ ଆମ ଘରେ ଯାହା ଅଳିଆ ଆବର୍ଜନା ହେଲେ ଡଷ୍ଟବିନ୍ରେ ପକାଇବା ଉଚିତ। ତାହା ଦ୍ୱାରା ଦେହ ସୁସ୍ଥ ରହିବ। ଯଦି ତାହା ଆମେ ଡଷ୍ଟବିନ୍ରେ ନ ପକେଇକି ଇଆଡ଼େ ସିଆଡ଼େ ପକେଇଲେ, ଦେଖ, ଏଇଠି ଯେମିତି କରାହେଇଛି, ତା ଦ୍ୱାରା ଦେହ ଅସୁସ୍ଥ ହୋଇପାରିବ। ତେଣୁ ଏସବୁ ଆମେ ଯେଉଁ ପ୍ରୋଜେକ୍ଟ କରିଛେ, ତାହାକୁ ମାନି ଚଳିଲେ ଆମ ଭାରତରେ ଯେମିତି ଏବେ ପ୍ରଦୂଷଣ ସବୁ ହେଉଛି, ତା ଦ୍ୱାରା ଆମ ଦେଶ ଆଗକୁ ବଢ଼ିବା ସହ ସହ ପ୍ଲସ୍ ସ୍ୱାସ୍ଥ୍ୟ ରହିବ, ଭଲ ସୁନ୍ଦର ରଖିବ, ସବୁ ପରିବେଶକୁ ସଫା ରଖିବ।